ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଦେଖନ୍ତୁ, କଖାରୁ ଆଳୁ ବୁଟ ଡାଲି ତରକାରୀ କରିବା। ଏଇଟା ମୁଁ କଖାରୁ ଆଳୁ କାଟିକି ରଖିଛି, ଛୋଟ 250 ଗ୍ରାମର କଖାରୁ, ଗୋଟେ ଆଳୁ, ଆଉ ଏଥିରେ ଅଳ୍ପ ବୁଟ ଡାଲି, ମାନେ 4-5 ଚାମଚ ବତୁରେଇକି ରଖିଥିଲି। ଆକୁ ଟିକେ ଗରମ ପାଣିରେ ବସେଇ ଦେଇଛି। ଟିକେ ଗ୍ୟାସ୍ରେ ଟିକେ ସୁ ହେଲା ପର୍ଯ୍ୟନ୍ତ, ହୁଇସିଲ୍ ବାଜିବନି, ବନ୍ଦ କରିଦେବେ। ତାପରେ ଆକୁ ଆମେ କଖାରୁ ଆଳୁକୁ କଡ଼େଇରେ ଭଲକି କଷିଦେବା ଆଉ ଭାଜିଦେବା। ପୁରା ଭାଜି ହେଇଗଲେ ତାପରେ ଆମେ ଆକୁ ତରକାରୀ ବନେଇବା। ଏବେ ଦେଖନ୍ତୁ, ବୁଟ ଡାଲି ଟିକେ ଗରମ ପାଣିରେ ବସେଇ ଦେଇଥିଲି, ଏବେ ହେଇଗଲାଣି। ଆଉ କରେଇ ବସେଇଛି, କରେଇରେ ଟିକେ ଲୁଣ ଦେଇ ଦେଇଥିଲି, ଅଳ୍ପ ଟିକେ, କାରଣ କଖାରୁ ଆଳୁ ଯେମିତି ତଳେ ଲାଗିବନି। ଆଉ ଏଇଟା କଖାରୁ ଆଳୁ ପକେଇକି ଆମେ ଆକୁ ଭାଜିଦେବା। କଖାରୁ ଆଳୁ ପକେଇଦେଲି, ଆକୁ ଆମେ ଭଲକି ଭାଜିଦେବା। ଆଉ ଏଇଟା ମସଲା ପାଇଁ ମୁଁ ଗୋଟେ ଛୋଟ ପିଆଜ କାଟିକି ରଖିଛି, ଆଉ ଫାଳେ ପିଆଜ, ଅଦା ରସୁଣ ପେଷ୍ଟ, ମୁଁ ଅଦା ରସୁଣ କାଟିକି ନେଇନି, ଶୁଖିଲା ଲଙ୍କା ଦୁଇଟା, ଗୋଟେ ତେଜପତ୍ର ଛୋଟ ଛୋଟ କରିକି ରଖିଛି, ଡାଲଚିନି ଆଉ ଗୁଜୁରାତି ତିନିଟା। ଆକୁ ସବୁ ଭଲକି ଆମେ ଗ୍ରାଇଣ୍ଡ କରିଦେବା। ଆଉ ଯୋଡ଼େ ଟମାଟୋ, ଆକୁ ସବୁ ଭଲକି ଗ୍ରାଇଣ୍ଡ କରିଦେବା। ପିଆଜ ପୁରା ଭାଜି ହେଇଗଲା, ଲାଲ ଲାଲ ହେଇଗଲା। ବର୍ତ୍ତମାନ ମସଲା ପକାଇଦେବା। ମସଲା ପକେଇକିରି ଆକୁ ଭଲକି କଷିବା। ମସଲାରେ ଅଧା ଚାମଚ ହଳଦୀ ଦେଇଦେବା। ହଳଦୀ ଅଧା ଚାମଚ ଦେଇଦେବା। ଆମେ ତ ହଳଦୀ ପକେଇ ନଥିଲେ ଆଉ ଯେଉଁ କଖାରୁ ଆଳୁ ସିଝେଇଲେ। ଆଉ ଲଙ୍କା ଗୁଣ୍ଡ ଦେଇଦେବା, ଆଉ ଧନିଆ ଗୁଣ୍ଡ ଅଧା ଚାମଚ ଦେଇଦେବା। ଆଉ ଏଥିରେ କିଚେନ୍ କିଙ୍ଗ ମସଲା ଗୋଟେ ଚାମଚ ଦେଇଦେବା। ଦେଇକି ସବୁ ଭଲକି ଘାଣ୍ଟି ଦେବା। ମସଲା ଦେଖନ୍ତୁ ଫ୍ରାଏ ହେଉଛି, ମସଲା ଭଲକି ତେଲ ଛାଡ଼ିଯିବ। ତାପରେ ଆମେ ଯେଉଁ କଖାରୁ ଆଳୁ ବୁଟ ଡାଲି ଯେଉଁ ଏଇଟା ରଖିଛେ, ସେଇଟା ତାପରେ ପକାଇବା। ଏବେ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲା। ଏଥିରେ ଆମେ ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ଟିକେ ଦେଇଦେବା ଆଉ ଧନିଆ ପତ୍ର ଦେଇଦେବା, ଆଉ ଟିକେ ଘିଅ ଦେଇଦେବା। ଆପଣମାନେ ରୁଟି, ପରଟା, ପୁରୀ, ଭାତ ସବୁ ସାଙ୍ଗରେ ତରକାରୀ ଖାଇପାରିବେ। ଦେଖନ୍ତୁ, ଏମିତି ବନେଇକି ଖାଆନ୍ତୁ, କେମିତି ଲାଗୁଛି ମୋତେ ଜଣେଇବେ କମେଣ୍ଟ ବକ୍ସରେ। ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ଜରୁର କରିବେ। ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓ ନେଇ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ରାଧେ ରାଧେ।